ମୁମ୍ବାଇକୁ ବଡ଼ ଝଟକା, ମ୍ୟାଚ୍ ଖେଳିବେନି ଯଶପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା। ମାର୍ଚ୍ଚ 22ରୁ ଆଇପିଏଲ୍ ଷ୍ଟାର୍ଟ ହେଉଥିଲା ବେଳେ ମାର୍ଚ୍ଚ 23ରେ ଚେନ୍ନାଇକୁ ଭେଟିବ ମୁମ୍ବାଇ। ହେଲେ ମୁମ୍ବାଇରେ ଦ୍ରୁତ ବୋଲର ଯଶପ୍ରୀତ ବୁମରା ଆହତ ସମସ୍ୟା ଯୋଗୁଁ ଖେଳିବେ ନାହିଁ। ଯଶପ୍ରୀତ ବୁମରା ଆହତ ସମସ୍ୟା ଯୋଗୁଁ ମ୍ୟାଚ୍ରେ ବାଦ୍ ପଡ଼ିଛନ୍ତି। ତାଙ୍କୁ ମଧ୍ୟ ଭାରତର ଚାମ୍ପିଅନ୍ସ ଟ୍ରଫିରେ ବିଶ୍ରାମ ଦିଆଯାଇଥିଲା। ସେହିଭଳି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିବେନି। 2024ରେ ଆଇପିଏଲ୍ର ମୁମ୍ବାଇର ଅନ୍ତିମ ମ୍ୟାଚ୍ରେ ଧୀମା ବୋଲିଂ ପାଇଁ ତାଙ୍କୁ ଦଣ୍ଡିତ କରାଯାଇଥିଲା, ଯାହାଫଳରେ କି ସେ 2025ର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ରୋହିତ ଶର୍ମା କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ କରାଯାଇପାରେ ବୋଲି ସମ୍ଭାବନା ରହିଛି। ମୁମ୍ବାଇର ପ୍ରଥମ ମ୍ୟାଚ୍ ଆଉ 6 ଦିନ ପରେ ବାକି ଥିଲାବେଳେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ମୁମ୍ବାଇର କ୍ୟାପ୍ଟେନ୍ କିଏ ହେବ, ସୂର୍ଯ୍ୟକୁମାର ଯାଦବ କିମ୍ବା ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ମ୍ୟାଚ୍ ନ ଖେଳୁଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ଯୋଗଦାନ ଦେବେ ମୁମ୍ବାଇ ଇଣ୍ଡିଆନ୍ସରେ। କିନ୍ତୁ ପ୍ରଥମ ମ୍ୟାଚ୍ରେ କିଏ ହେବ କ୍ୟାପ୍ଟେନ୍, ତାହା ବି ଏବେ ରହିଛି ସସ୍ପେନ୍ସରେ।